ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ପୁଲିଂ ମଧ୍ୟ ଭଲ ରହୁଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଯେଉଁ ଅଞ୍ଚଳରେ ଦାୟିତ୍ୱ ଥିଲି ମୁଁ ସକାଳେ ଯାହା ଯୋଗାଯୋଗ କରୁଥିଲି ଭଲ ପୁଲିଂ ପରସେଣ୍ଟେଜ୍ ମଧ୍ୟ ଭଲ ଚାଲିଛି। ମୁଁ ଦିନ 10:30 ଭିତରେ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି ସେତେବେଳେ ପାଖାପାଖି 22%ରୁ ଉର୍ଦ୍ଧ୍ୱ ପୁଲିଂ ହୋଇଥିଲା ବୋଲି ସୂଚନା ଆସୁଥିଲା। ତେଣୁ ପୁଲିଂ ଭଲ ହେବ ବୋଲି ଆଶା କରାହେଉଛି ଏବଂ ପୁଲିଂ ଭଲ ହେଲେ ଭଲ ମାର୍ଜିନ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ ଏ ବିଶ୍ୱାସ ଆମର ଅଛି ଏବଂ ଆପଣ ଦେଖିବେ 24 ଦିନ ଭଲ ମାର୍ଜିନରେ ସେଠି ବିଜୁ ଜନତା ଦଳ ଏବଂ ରୀତା ସାହୁ ନିର୍ବାଚନ ଜିତିବେ। କେମିତି ଏତିକୁ କଟା ହେଉଛି ପୁଲିଂ ସେମିତି କଟା ହେଉଛି କେତେ ଫାଇନାଲି ପୁଲିଂ ହେଉଛି ତା ଉପରେ ବହୁତ କଥା ନିର୍ଭର କରୁଛି। ତେଣୁ ପୁଲିଂଟା ନ ଜାଣିକରି ମାର୍ଜିନ ସମ୍ପର୍କରେ ମତ ରଖିବା ଠିକ୍ ହେବନି। 57,019 ମୁଁ କହିଲି ଆପଣଙ୍କର ଗଣ ଯେତେବେଳେ ପୁଲିଂ ସରିବ କେତେ ଭୋଟ ପୁଲିଂ ହେଲା ତାପରେ ସେ ମାର୍ଜିନ ସମ୍ପର୍କରେ କଥା ସମ୍ପର୍କରେ ଚର୍ଚ୍ଚା କରାଯାଇପାରେ କିନ୍ତୁ ଆପଣମାନଙ୍କୁ ମୁଁ ଏତିକି କେବଳ କହିବା ପାଇଁ ଆଗ୍ରହ ରଖିବି ଭଲ ଭୋଟରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏବଂ ତା ପ୍ରାର୍ଥୀ ରୀତା ସାହୁ ନିଶ୍ଚିନ୍ତ ଭାବରେ ଜିତିବେ। ତା କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସା ଦେଇଛନ୍ତି ଏହା ଆମର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ତାହା ଲୋକଙ୍କ ପାଖରେ ଖୁବ୍ ଜୋରରେ ଗ୍ରହଣୀୟ ହୋଇଛି। ତା'ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ ଯେ କାର୍ଯ୍ୟରେ ପରିଣତ କରାନ୍ତି ଏ ବିଶ୍ୱାସ ଅଛି ଲୋକଙ୍କର ଏବଂ ଲୋକ 20 ଧରିକି ଏକଥା ଦେଖିଛନ୍ତି। ଆମେ ଆମର ପ୍ରତ୍ୟେକ ରାଜନୈତିକ ଦଳର ରାଜନୈତିକ କାର୍ଯ୍ୟ ଥାଏ ବିଜୁ ଜନତା ଦଳ ତା'ର ରାଜନୈତିକ କାର୍ଯ୍ୟକ୍ରମ କରିଛି ତେଣୁ ଆମେ ସ୍ୱାଭାବିକ ଭାବରେ ଆଶାବାଦୀ ଲୋକ ଆମ ସପକ୍ଷରେ ଭୋଟ୍ ଦେବେ ଆଉ ନିଶ୍ଚିନ୍ତ ଭାବରେ ଜିତିବା ପାଇଁ ଆମେ ତ ଯେହେତୁ କାର୍ଯ୍ୟ କରିଛୁ ଆମେ ଜିତିବା ପାଇଁ ଖୁସି ହେବୁ। ଏଥର ପୁଣି ସେଇ କଥା ମାର୍ଜିନ ସମ୍ପର୍କରେ ଗଣତି ନିର୍ବାଚନ ପୁଲିଂ ସରିଲା ପରେ କେତେ ଭୋଟ୍ ପୁଲିଂ ହେଲା ତାପରେ ସେ ସମ୍ପର୍କରେ ଆନାଲିସିସ୍ କରାଯାଇପାରେ।